यस बॉस काली ଆମେ ଯାଉଛୁ ମନ୍ଦିର ଉପରକୁ। ବହୁତ ହଇରାଣ ହେଲୁ, ତଳେ ବସି ଖାଇଲୁ। ଆମେ ଆସୁଛୁ ପଥର ଜଳପ୍ରପାତ। ଏଇ ଥଣ୍ଡାରେ ପୁରା ହାଲତ ଖରାପ। ଜଷ୍ଟ ଭିଉ ଦେଖେଇ ଦେଉଛି। ଏଇଠି ଗୋଟେ ଛୋଟ ୱାଟର କ୍ରସିଂ ଅଛି। ବର୍ତ୍ତମାନ ଆମେ ଏବେ ପାରି ହେବାକୁ ଡରି ଯାଉନି ଏତେ ଜୀବନକୁ ଡରୁଛୁ ପାରି ହେଉଛନ୍ତି ସେମାନେ ସବୁ ୱାଟର କ୍ରସିଂ ଆସୁଛନ୍ତି। ଛୁଟି ହେଇଛି ଆମେ ସବୁ ଯାଉଛୁ। ଏବେ ଆମେ ଚାଲୁ ଗାଧେଇବା ପାଇଁ। ବହୁତ ଥଣ୍ଡା ଏଇଠି, ଭାରି କଷ୍ଟ ମଷ୍ଟ ଗରମ ପାଣି କରି ଆସି ଗାଧେଇବୁ। ଶୀତରେ ବି ଗାଧେଇଲା ବହୁତ ଗୋଟେ ଆନନ୍ଦ ମିଳୁଛି। ରିଲିଫ ସିଷ୍ଟମ ବି ଅଛି। ମାନେ ଏବେ ସବୁ ଯାଉଛୁ ଗାଧେଇବା ପାଇଁ। ସବୁ ତେଲ ଲଗେଇଛନ୍ତି। ଚାଲିଲୁ ଗାଧେଇବା ପାଇଁ। ଜିରାଙ୍ଗ ଆସୁଛୁ ଦେଖେଇ ଦେଉଛି ଭିଉଟା। ତାରାତାରିଣୀ ଚାଲନ୍ତୁ ବୁଝିବା କେମିତି ପିଲାଙ୍କୁ କେମିତି ଲାଗେ। କଥା ହେବା ଫେସ୍ ଟୁ ଫେସ୍ ପିଲାଙ୍କ ସହିତ କଥା ହେବା। କ'ଣ ପିଲାଙ୍କୁ କେମିତି ଲାଗିଲା ବୁଝିବା ସେ କେମିତି ଲାଗିଲା। ଏଠି ଆମର ଆସିକିରି ବଡ଼ ଭୋଜି ଗୋଟେ ହେଇଥିଲା। ଆମେ ଆସିଥିଲୁ ବ୍ରହ୍ମପୁରରେ ଆମେ ଗୋଟେ ଭୋଜି କରୁଛୁ। ଆଉ କି ତାରାତାରିଣୀ ଛୋଟ ଭୋଜି ନା ବଡ଼ ଭୋଜି? ଛୋଟ ଭୋଜି କରୁ। ବଡ଼ ଭୋଜି ଆମେ ଟିକେ କରିପାରିବୁ। ଆରେ ଛୋଟ ଭୋଜି ଗୋଟା ଆଉ ଆମେ ଯିବୁ ଟିକେ ତାରାତାରିଣୀ। ଏଇ କେତେ ଦିନ ପ୍ରୋଗ୍ରାମ? ଏଇଟା ଆମର 10 ବର୍ଷର ପ୍ରୋଗ୍ରାମ। ଆଜି ହିଁ ସାକାର ହେଲା। ଆଜି ହିଁ ସାକାର ଟିକେ ଭଲ ହେଲା। ପିଲାମାନେ ଆମର ବହୁତ ଖୁସି ଅଛନ୍ତି। ଆଉ କ'ଣ କହିବି, ବହୁତ ଖୁସି କିଛି ଆଉ ବହୁତ ଭଲ ଲାଗୁଛି। ସୃଷ୍ଟି ହେଇଥିଲା ଆମର ଆଜି। ନାଇଁ ସେଇଟା ଭୋଜିଟା ହେଇଥିଲା। ବିରିୟାନୀ ହେଇଥିଲା, ବହୁତ ଭଲ ଲାଗୁଛି। ଆଉ ମଶା ବି ଲାଗୁଛି ଏଠି ବଡ଼ ବଡ଼ ଦେଖନ୍ତୁ କେସ୍ ହେଇଛି ମଶା ଲାଗୁଛି। କିଛି ଅସୁବିଧା ନାହିଁ। ବଡ଼ ମଶା ବି ଲାଗୁଛନ୍ତି। ଚାରି ଫାଳ ଲେଖା ଭାବେ କାଟିଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ତଥାପି ଆମେ ଖାଇଛେ ବନ୍ଦ କରିବୁ। ଲାଗିଲା ବହୁତ ବାଟ ଆସିଥିଲୁ, ପାଲ ଆଣିଲୁ, ବହୁତ ହଇରାଣ ହେଲୁ, ତଳେ ବସି ଖାଇଲୁ। ଅବସ୍ଥାରୁ ଜଣା ପଡୁଛି। ବିରିୟାନୀ ଆଣିଥିଲୁ, ଭାରି କଷ୍ଟ ରହିଲେ, ତଳେ ବସି ଖାଇଲୁ। ହାଣ୍ଡି ଫାଣ୍ଡି ଫୁଟି ଯାଉଛି। ଆସନ୍ତା ବର୍ଷ ପଇସା ଆଦାୟ କରି ଖଣ୍ଡେ ପାଲ କରିବୁ, ତାପରେ ଯୋଉଠି ଯିବୁ। ପାଲ ନାହିଁ ବୋଲି ବହୁତ ହଇରାଣ ହଉଛି, ତଳେ ବସି ଖାଉଛୁ, ଭାରି କଷ୍ଟ। ସରପଞ୍ଚ ଆଗରେ ପ୍ରସ୍ତାବ ପକେଇବା ଆଳୁ ଯିବୁ ତାରାତାରିଣୀ, ତାପରେ ଗୋପାଳପୁର ସି ବିଚ୍ ଘରକୁ ଫେରିବୁ। ବହୁତ କଷ୍ଟ ତଳେ ବସି। ଆମ କ୍ୟାପ୍ଟେନ ବି କହିଛନ୍ତି ଭାରି କଷ୍ଟ। ପୁରା ବହୁତ ଖୁସି। ଏଭଳିଆ ଖୁସି ଜୀବନରେ କେବେ ବି ଆସିବ। ମଜା ଲାଗୁଛି। ହଁ ମଜା ମାନେ କେତେ ମଜା। ହେଲା ପୁନା ଓର ଟ୍ରକ୍ ଡ୍ରାଇଭର କ'ଣ କହିବେ? କିଛି ଲାଜ କରିବା କିଛି ନାହିଁ। ଯାହା ମନରେ ଅଛି ଖୋଲିକି କୁହ। କ'ଣ ମନରେ ଅଛି ଖୋଲିକି କୁହ। କିଛି କହିବନି। ଖାଇବାର ବ୍ୟସ୍ତ ସେ କିଛି କହିବ ନାହିଁ। ତାଙ୍କ ପଛରେ କୁକୁର ବି ଗୋଟେ ଆସୁଛି। ଛାଡ଼ ସେ କିଛି କହିବେନି, ଲାଜ ନାଇଁ ମୋ ରାକା ବାହାଦୁର ସହିତ ଚ୍ୟାଲେଞ୍ଜ। ମୋ ନାଁର ପୁଣି କମ୍ପ୍ଲେନ୍ ରାକା। यस बॉस काली से इंस्पेक्टर बेकरे छुरी चलिवा दरकार रक्त की पीबो बोली काली से इंस्पेक्टर धरी कार जो सुंदरिया गुल्ली जीता नहीं मां ये दादी बिटियानी हमर जो हारमोन नहीं तीन जरा भीतर पुरे ताकि खाली कोबी गुनगुन देखाए नहीं मिली कौन ये नरम होची सीधा उन्नरियो मार के प्रतिशत दका प्रतिशत नियारे मो आखिर राति रे निद होउनी आखिर निद नाही ना राति रे आखिर निद नाही हेला कि ଆମେ ଯାଉଛୁ ମନ୍ଦିର ଉପରକୁ। ଆମେ ଭାବୁଥିଲୁ ପାହାଚରେ ଯାଇଥାନ୍ତୁ, ରୋପ ପୁଲିରେ ଯିବା ପାଇଁ।